ଯନ୍ତ୍ରଣାରେ ଛଟପଟ ବାପ ଝିଅ। ବାପର ଗୋଡ଼ରେ ଅଜଣା ଘା ତାର କାୟ ବିସ୍ତାର କରୁଛି, ଆଉ ଝିଅକୁ ଅଜଣା ରୋଗ ନିଜ କବଳକୁ ନେଇଯାଇଛି। ନ ଦେଖିଲେ ବିଶ୍ୱାସ କରିହେବନି କେତେ କଷ୍ଟ ପାଉଛନ୍ତି ଉଭୟ। ଏ ଦୁଃଖଦ କାହାଣୀ ଗୋଟିଏ ଅସହାୟ ଗରିବ ପରିବାରର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାମାଳିପୋଷି ଗାଁର ସୋମନାଥ ମହନ୍ତ। ଗୋଡ଼ରେ ଅଜଣା ଘା ଯେମିତି ତାଙ୍କ ବଞ୍ଚିବା ମରିବାକୁ ସମାନ କରିଦେଇଛି। ବର୍ଷ ବର୍ଷ ଧରି ଚିକିତ୍ସା ପରେ ବି ନା ଘା ଶୁଭୁଛି ନା ଭଲ ହେଉଛି। ଏମିତିରେ ପକ୍ଷାଘାତ ଆଡ଼କୁ ଗଲାଣି ତାଙ୍କ ପାଦର ଅବସ୍ଥା। ଆମର ଗୁଡ଼ ଫାଟିଲା, ଆଜ୍ଞା ଗୁଡ଼ ଫାଟୁ ଫାଟୁ ତଳ ପଦରେ ଘା ହେଲା। ସେଠୁ ମେଡ଼ିକାଲ ଗଲେ, ଆଉ ମେଡ଼ିକାଲରେ ଆଡ଼ମିସନ୍ ହେନୁ। ଥରେ ହେଲା 25,000 ଟଙ୍କା, ଆଉ ତ ପଇସା ସରିଗଲା, ଆଉ ଯାଇପାରୁନି। ସେଠୁ ଆଉ ମୋତେ ଭତ୍ତା ହେଲେ ମିଳୁ, ଆଉ ସେ ଛୁଆକୁ ବି ଆଉ ସରକାର କିଛି ସାହାଯ୍ୟ ଦେଉ ପଇସା ପତ୍ର, ଟିକେ ଭତ୍ତା ମିଳିଲେ ଆମେ ଟିକେ ଚଳମୁ। ଚଳକେ ବହୁତ ଅସୁବିଧା, କାମ କଲେ ଯାଇ ଖାଉଛୁ, ଆଉ ନହେଲେ ଭୁକରେ ଶୋଇ ଯାଉଛୁ। ଆଉ ଚାଉଳ ବି ପଇସା ନାହିଁ, ଭତ୍ତା ବି ନାହିଁ। ଭତ୍ତା ହେଲେ ମୋତେ ମିଳୁ। ଛୁଆର ତା ଜନ୍ମ ହେଲାରୁ ଧଳା ପୁଟକା ବାହାରି ଯାଏ, ତାପରେ ଯୋଆଡ଼େ ପୂଜ ଗଡ଼ି ଯାଉଛି ସିଆଡ଼େ ଘା ହେଉଛି, ଆଉ କୁଣ୍ଡେଇ ହେଉଛି ଜୋରସୋର। ମେଡ଼ିସିନ ଆଣିଲେ ଟିକେ ଭଲ ହେଇଯାଉଛି, ଆଉ ମେଡ଼ିସିନ ସରିଗଲେ ଯେଉଁ ଘାକୁ ସେଇ ଘା। ସେପଟେ ସୋମନାଥଙ୍କ 7 ବର୍ଷର କୁନି ଝିଅ ସନ୍ଧ୍ୟାକୁ କୋଉ ଅଜଣା ରୋଗ ମାଡ଼ି ବସିଛି। ଦେହ ସାରା ଘା ହୋଇ ଚମଡ଼ା ଉଠି ଯାଉଛି। ଦେହର ସବୁ ରକ୍ତ ପୁଜ ହୋଇ ବୋହି ଯାଉଛି ବାହାରକୁ। ଦର୍ଶକ ବନ୍ଧୁ, ବିନା ବ୍ଲୟରେ ଭିଜୁଆଲ ଆପଣଙ୍କୁ ଦେଖାଇ ହେବନି। ଅସହ୍ୟ ଯନ୍ତ୍ରଣାରେ ପ୍ରତିଦିନ ଛଟପଟ ବାପ ଝିଅଙ୍କୁ ଚାହିଁ ଚାହିଁ ଆଖିରୁ ପାଣି ମରିଗଲାଣି ସୋମନାଥଙ୍କ ପତ୍ନୀ ମଞ୍ଜୁଲତାଙ୍କର। ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଥିବାବେଳେ ପର ଘରେ ପାଇଟି କରି ପେଟକୁ ଦାନା ଯୋଗାଡ଼ କରୁଥିବା ମହିଳାଟିଏ ଆଉ କ'ଣ ବା କଥା। କ୍ୟାମେରା, ବୁମ୍ ଆଉ ବାଇଟ୍ କିଛି ଜାଣେ ନାହିଁ ସେ। ସ୍ୱାମୀ ଆଉ ଝିଅର ଜୀବନ ବଞ୍ଚାଇବାକୁ 12 ଓଷା 13 ପରବ କଲେ ବି ପାଖରେ ଫୁଟା ପାଉଲାଟାଏ ନାହିଁ ତାହାର। ସ୍ୱାମୀର ଆଜ୍ଞା 10 ବର୍ଷ ହେଲାନି, ସେମାନେ ଘରୁ କୁଆଡ଼େ ଯାଇପାରୁନାହାନ୍ତି। ଗୁଡ଼ ଘା ହେଇଯାଉଛି। 2 ଥର ଆଡ଼ମିସନ୍ କରିଥିଲି, ଆଉ ଥରେ ନେଇଥିଲି, ଖାଲି ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ସେଠି ତ ଆଡ଼ମିସନ୍ କରିମୁ ନାହିଁ କହିଲେ। ଆଉ ଝିଅର ତ ଜନ୍ମରୁ ପୁରା ଘା ହେଇକି ଫାଟି ଫାଟି ଯାଉଛି। ମେଡ଼ିସିନ ଆଣି ଦେଉଛି, ଭଲ ହେଉଛି, ଆଉ ଥରେ ମେଡ଼ିସିନ ଆଣି ଦେଉଛି, ଆଉ ଥରେ ଘା ହେଉଛି। ସେମିତି କରି କରି 6 ବର୍ଷ 3 ମାସ ହେଲାନି, କାହିଁ ଟିକେ ବି ସିଏ କ୍ଲିୟର ହେଉନାହିଁ। ଯେମିତିକା ସେମିତି ହେଉଛି। ସରକାରୀ ସୁବିଧା ଥରେ ସିଡିପିଓ ସାର୍ ମଗାଇ ଦେଇଥିଲେ 5,000 ଝିଅ ନାଁରେ, ଆଉ ଥରେ 2 ବାପ ଝିଅର 10,000। ଯେ ତା ବାପକୁ ତ ଆଡ଼ମିସନ୍ କଲି 2 ଥର, ଆଉ ସରିଗଲା ପଇସା। ତାପରେ ଗାଡ଼ି କରି ନେବ ଆଣିବ, ଆଉ କେଉଁଠୁ ପଇସା ରହିବ। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଠାରୁ ଆରମ୍ଭ କରି କେନ୍ଦୁଝର ମେଡିକାଲ ଯାଏଁ ସବୁଆଡ଼ ବୁଲିଗଲେଣି ବାପ ଝିଅ। ହେଲେ ରୋଗ ଭଲ ହେବ କ'ଣ, ବରଂ ବଢ଼ି ବଢ଼ି ଚାଲିଛି। ଏମିତିରେ ପୂର୍ବତନ ଜିଲ୍ଲାପାଳ ରେଡ୍କ୍ରସ ପାଣ୍ଠିରୁ ଦେଇଥିବା 10,000 ଅନୁଦାନ ତ କେବେଠୁ ସରିଗଲାଣି। ତେବେ ନେଇ ପାଟଣା ବ୍ଲକ ଅଧ୍ୟକ୍ଷ ପ୍ରଶାସନିକ ସ୍ତରରେ ଆଲୋଚନା କରି ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଘଟଣା ତ ଆମେ ଏବେ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ପାଇଲୁ। ତ ଏହାର କେମିତି ସଫଳ ମିଳିପାରିବ, ସେ ଆମର ସେ ଭାଇ ଶମ୍ଭୁନାଥ ମହାନ୍ତ ଯିଏ ଆପଣଙ୍କ ଯାହା ନାଁ କୁହାହେଉଛି, ତାଙ୍କୁ ଆମେ ସେ ଜାଗାକୁ ଯାଇ କ'ଣ କ'ଣ ତାଙ୍କର ଅସୁବିଧା ହେଇଛି, କ'ଣ କେମିତି କଲେ ତାଙ୍କ ସୁବିଧା ପାଇପାରିବେ, ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରି ତାର ତ୍ୱରିତ ବେଗରେ ତାର ସମାଧାନର ରାସ୍ତା ବାହାର କରିବୁ। ଅର୍ଥ ସାଜିଛି ବାଧକ, ଘରର ମୁରବୀ ଦୁରାରୋଗ୍ୟରେ ପୀଡ଼ିତ। ଘରେ କଅଁଳା ଝିଅଟି ରୋଗରେ ଆକ୍ରାନ୍ତ, ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ମା ପର ଘରେ ମୂଲ ଲାଗି ଯାହା 2 ପଇସା ଉପାର୍ଜିତ କରନ୍ତି, ତା ପରିବାର ଚଳାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ପରିବାର ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ସେମାନଙ୍କ ପ୍ରତି ସରକାର ସାହାଯ୍ୟ କେବେ ମିଳିବ ଏବଂ ଦୁଃଖୀ ପରିବାରଙ୍କର ଦୁଃଖ କେବେ ଦୂର ହେବ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ପାଟଣା ବ୍ଲକ ଚିନାମାଳିପୋଷି ଗାଁରୁ ଅଭିମନ୍ୟୁ ରାଉତ, ହେଡଲାଇନ୍ସ ଓଡ଼ିଶା।